ନମସ୍କାର। ଆସନ୍ତୁ ବୁଲିଯିବା ଆମ ସମସ୍ତଙ୍କର ମା ବାଲିହର ଚଣ୍ଡୀଙ୍କ ପାଖକୁ। ଆପଣ ଜାଣିଛନ୍ତି, ଆମ ବାବା ହେଲେ ପ୍ରଭୁ ଶ୍ରୀ ଅଲାରନାଥ ଆଉ ଆମ ମା ହେଲେ ମା ବାଲିହର ଚଣ୍ଡୀ। ତ ଆଜି ଅଛି ରଜ ସଂକ୍ରାନ୍ତି, ତେଣୁ ମୁଁ ଆଉ ମୋ ଭଉଣୀମାନେ ସମସ୍ତେ ସାଙ୍ଗ ହେଇକି ଆସିଥିଲୁ। ଫାଇନାଲି ସାଇଡ଼୍ରେ ସବୁ ଏମିତି ଜିନିଷ ପଡ଼ିଛି, ଷ୍ଟଲ୍ ପଡ଼ିଛି। ଏଇଠି ସବୁ ଏମିତି ମାନେ ବହୁତ ପ୍ରକାର ଆକ୍ସେସରିଜ୍, ମାନେ ଘର କରଣାଠୁ ଷ୍ଟାର୍ଟ କରି ଛୋଟ ପିଲାଙ୍କ ପାଇଁ ସବୁ ପ୍ରକାର, ଯେମିତି ମାନେ ଆମର ଷ୍ଟଲ୍ ପଡ଼େ, ଠିକ୍ ସେମିତି ପଡ଼ିଛି। ଖାଇବା ପିଇବା, ଫାଷ୍ଟ ଫୁଡ଼୍, ଗୁପଚୁପ୍ ଆଣ୍ଡ ବେସିକାଲି ତ ସମସ୍ତେ ଖାଇବାକୁ ଆସନ୍ତି। ଆଣ୍ଡ ଆଜି ସଂକ୍ରାନ୍ତି, ତେଣୁ ସବୁ ବିନା ପିଆଜ ରସୁଣ ହିଁ ହେଇଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ମା ପାଖକୁ ଆସିବ ମାନେ ଯିଏ ଯେତେ ଗାଡ଼ିରେ ଆସ, କିନ୍ତୁ ଚାଲିକି ତ ଆସିବାକୁ ପଡ଼ିବ ଏଠି। ଆଣ୍ଡ ଆମେ ସମସ୍ତେ ଚାଲିକି ଆସିଲୁ। ଆସିଲା ପରେ ଏଇଠି ବହୁତ ଲମ୍ବା ଲାଇନ୍ ଲାଗିଛି। ମାନେ ମିନିମମ୍ ତ ମୋତେ ସେଠି ପହଞ୍ଚିବା ପାଇଁ ଠାକୁରାଣୀଙ୍କ ପାଖରେ ଗୋଟେ ଘଣ୍ଟା ଲାଗିଗଲା। ଆଣ୍ଡ ଏଇଠୁ ଲାଇନ୍ଟା ଷ୍ଟାର୍ଟ। ଫାଇନାଲି ଗୋଟେ ଘଣ୍ଟାର ପରେ ଆମେ ଆସିଗଲୁ। ଠାକୁରାଣୀଙ୍କ ଦର୍ଶନ ସାରି ଏଇଠି କଣ୍ଟା ଥୁଆଯାଇଛି। ଦେଖୁଛନ୍ତି କେତେ ବଡ଼ ମାଛ କଣ୍ଟା। ଆଉ ସେଇଠି ଅଛି ପନିକି, ଯେଉଁଟା ପୂଜା ପାଉଛି। ଏଇଟା ହେଉଛି ପନିକି। ଏଇ ଯେଉଁଟା ବନ୍ଧା ହେଇଛି, ଏଇଟା ହେଉଛି ମାଛ କଣ୍ଟା। ତ ଯେଉଁମାନେ ଦେଖିଥିବେ, ସେମାନେ ଜାଣିଥିବେ। ଆଉ ମୋତେ ଏଠି ପୂଜାରୀ ମହାଶୟ ଦେଇଥିଲେ ଫୁଲ। ତ ଫାଇନାଲି ମୋ ହାତ ଫୁଲ, ମୋ ମୋବାଇଲ କଭର ଫୁଲ, ଟୋଟାଲ ମାନେ ନାଲି ହେଇଯାଏ ସବୁ ସିନ୍ଦୁରରେ।